ଆରେ ଆରେ ଏ କଣ ଜଗତର ନାଥ ଜଗନ୍ନାଥ ପୁଣି ଚୋରି କରୁଛନ୍ତି ଅଧରାତିରେ। ଏହି ରହସ୍ୟ ପଛରେ ଏକ ସୁନ୍ଦର କାହାଣୀ ରହିଛି। ଜଗନ୍ନାଥଙ୍କୁ ଲାଗି ହୋଇଥିବା କୌଣସି ଦ୍ରବ୍ୟ ଯଦି ତାଙ୍କ ଶରୀରରୁ ଖସି ଆସେ ତାହେଲେ ତାକୁ ପଟୁଆର ସହ ଗଜପତି ରାଜାଙ୍କ ପାଖକୁ ନିଆଯାଏ। ଥରେ ପ୍ରଭୁଙ୍କ ଶ୍ରୀଅଙ୍ଗରୁ ଖଣ୍ଡୁଆ ପାଟ ଖସି ଆସିଥିଲା ଏବଂ ନିୟମ ଅନୁସାରେ ତାହା ଗଜପତିଙ୍କ ପାଖକୁ ନିଆଗଲା। ଗଜପତି ସେହି ସମୟରେ କ୍ରୀଡ଼ାରେ ମଗ୍ନ ଥିଲେ, ତେଣୁ ଅନ୍ୟମନସ୍କ ଭାବରେ ସେ ଜଗନ୍ନାଥଙ୍କ ପ୍ରସାଦୀ ସ୍ୱରୂପ ବସ୍ତ୍ରକୁ ବାମ ହସ୍ତରେ ଗ୍ରହଣ କରିଦେଇଥିଲେ, ଯାହା ପାଇଁ ତାଙ୍କୁ ପରେ ବହୁତ ପଶ୍ଚାତାପ ମଧ୍ୟ ହୋଇଥିଲା। କିଛି ଦିନ ପରେ ସେ ମନ୍ତ୍ରୀଙ୍କୁ କହିଲେ ରାତ୍ରିରେ ସେ ନିଜ କକ୍ଷରେ ଏକ ଅଜଣା ହସ୍ତର ଉପସ୍ଥିତି ଅନୁଭବ କରୁଛନ୍ତି, ଯାଦ୍ୱାରା ସେ ଭୟଭୀତ ହୋଇ ଶୋଇପାରୁନାହାନ୍ତି। ସମାଧାନ ସ୍ୱରୂପ ଗୋଟିଏ ରାତ୍ରି ମନ୍ତ୍ରୀ ରାଜାଙ୍କ କକ୍ଷରେ ନିଜେ ଶୋଇବା ପାଇଁ ଅନୁମତି ମାଗିଲେ ରାଜାଙ୍କ ବିନା ଅନୁପସ୍ଥିତିରେ। ସେଦିନ ରାଜା ନିଜେ ହାତ ବଢାଇ ମନ୍ତ୍ରୀଙ୍କ ନିଦ୍ରା ଭଙ୍ଗ କରିଥିଲେ ଏବଂ ମନ୍ତ୍ରୀ ହାତଟିକୁ କାଟି ଦେଇଥିଲେ। ତତ୍କ୍ଷଣାତ୍ ମନ୍ତ୍ରୀ ଜାଣିପାରିଲେ ଯେ ହାତଟି ଆଉ କାହାର ନୁହଁ, ରାଜାଙ୍କର ଥିଲା। ରାଜାଙ୍କ ସେହି କଟା ହାତକୁ ଗୋଟିଏ ସ୍ଥାନରେ ପୋତି ଦିଆଗଲା। ଗଜପତିଙ୍କ ଏହି ସମର୍ପଣ ଭାବରେ ଜଗନ୍ନାଥ ଅତ୍ୟନ୍ତ ପ୍ରୀତ ହୋଇଯାଇଥିଲେ। ତେଣୁ କିଛି ଦିନ ପରେ ରାଜାଙ୍କ ନୂଆ ହାତ ଆସିବାକୁ ଲାଗିଲା ଏବଂ କଟା ହାତର ସମାଧି ସ୍ଥଳରେ ଏକ ଗଛ ଉଠିଲା। ସେହି ଗଛର ଫୁଲପତ୍ରକୁ କିନ୍ତୁ ପ୍ରଭୁଙ୍କୁ ଲାଗି ହୁଏନି, କାରଣ ଅଜଣା ଅଶୁଣା ବୃକ୍ଷର ଫୁଲପତ୍ର ପ୍ରଭୁଙ୍କୁ ଦିଆଯାଏ ନାହିଁ। ଶେଷରେ ପ୍ରଭୁ ନିଜେ ଆସି ସେହି ଗଛରୁ ପତ୍ର ଛିଡାଇ ନେଇଥିଲେ। ଏହାପରେ ଗଛର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ମାଳିକୁ ଦଣ୍ଡାଦେଶ ହୋଇଥିଲା। ଆଉ ତାପରେ ଜଗନ୍ନାଥ ସ୍ୱପ୍ନାଦେଶ ଦେଇଥିଲେ ସେହି ଗଛର ପତ୍ର ଫୁଲ ନିଜ ଶ୍ରୀଅଙ୍ଗରେ ଲାଗି କରାଇବା ପାଇଁ। ସେହି ଗଛର ନାଁ ହେଉଛି ଦୟଣା। ଆଉ ପ୍ରତିବର୍ଷ ଏହି ନୀତି ଦୟଣା ଚୋରି ନୀତି ଭାବରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୁଏ।